ନମସ୍କାର, ମୁଇଁ ଅଶ୍ୱିନୀ କୁମାର ପ୍ରଧାନ। ମୋର ଗାଁ ହେଉଛି ପପଙ୍ଗା, ବ୍ଲକ ଭେଡ଼େନ, ଜିଲ୍ଲା ବରଗଡ଼। ମୁଇଁ ପ୍ରଥମେ ଆମର ସୁରଇ ଟିଭି ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ଆମର ଦେଶ ଭାରତ, ସମଗ୍ର ଭାରତର ଜନସାଧାରଣଙ୍କୁ ସଚେତନ କରବାର୍ ଲାଗି ଆଜିର ମୁଇଁ ଆପଣଙ୍କ ମାନଙ୍କର ସାମ୍ନାରେ ଠିଆ ହେଇଛେ। ମୋର ଆଶା, ମୋର ବିଶ୍ୱାସ, ଆପଣମାନେ ନିଶ୍ଚୟ ସଚେତନ ହେବେ, ଦେଶ ବି କିଛି ପରିବର୍ତ୍ତନ ହେବା। ତେଣୁକରି ବର୍ତ୍ତମାନ ଆସିଥିବା ମହାମାରୀ କରୋନାକୁ ନେଇ ମୁଁ ଗୋଟିଏ ଛୋଟିଆ ଗୀତ ଗାଉଛି। କରୋନା କରୋନା କରୋନା, ସଚେତନ ରହ ଭାଇନା, କରୋନା କରୋନା କରୋନା, ସଚେତନ ରହ ଭାଇନା। ସେ ମହାମାରୀ ଆସୁଛି ମାଡ଼ି, ସେ ମହାମାରୀ ଆସୁଛି ମାଡ଼ି, ଜଗତରେ କିଏ ଅଜଣା। କରୋନା କରୋନା କରୋନା, ସଚେତନ ରହ ଭାଇନା, କରୋନା କରୋନା କରୋନା, ସଚେତନ ରହ ଭାଇନା। କରୋନାକୁ ଭାଇ ରୋକିବାର ପାଇଁ ହେବା ଆମେ ସଚେତନ, ବାରମ୍ବାର ଆମେ ହାତକୁ ଧୋଇବା, ନ ଯିବା ଗହଳି ସ୍ଥାନ। କରୋନାକୁ ଭାଇ ରୋକିବାର ପାଇଁ ହେବା ଆମେ ସଚେତନ, ବାରମ୍ବାର ଆମ ହାତକୁ ଧୋଇବା, ନ ଯିବା ଗହଳି ସ୍ଥାନ। କାଶ ଥଣ୍ଡା ଜ୍ୱର ଜାଣିଲେ ତି ଭାଇ, କାଶ ଥଣ୍ଡା ଜ୍ୱର ଜାଣିଲେ ତି ଭାଇ, ତୁରନ୍ତ ଯିବା ଡାକ୍ତରଖାନା। କରୋନା କରୋନା କରୋନା, ସଚେତନ ରୁହ ଭାଇନା, କରୋନା କରୋନା କରୋନା, ସଚେତନ ରୁହ ଭାଇନା। ନିଜର ମୁହଁରେ ମାସ୍କ ବାନ୍ଧିବା, ବାନ୍ଧିବାରେ ରୁମାଳ, ଜନବସତିକୁ ନ ଯିବାରେ ଭାଇ, ନ ମିଶାଇବା କାସାଥେ ତାଳ। ମୁହଁରେ ନିଜର ମାସ୍କକୁ ବାନ୍ଧିବା, ଜନବସତିକୁ ନ ଯିବାରେ ଭାଇ, ନ ବାନ୍ଧିବା କା ହାତରେ ତାଳ। ନିଜ ଆଖି ନାକ ପାଟିକୁ ରେ ଭାଇ, ନିଜ ଆଖି ନାକ ପାଟିକୁ ରେ ଭାଇ, ବାରମ୍ବାର ସ୍ପର୍ଶ କରୋନା। କରୋନା କରୋନା କରୋନା, ସଚେତନ ରୁହ ଭାଇନା, କରୋନା କରୋନା କରୋନା, ସଚେତନ ରୁହ ଭାଇନା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତକେ ନେଇକରି ଯେନ୍ ସ୍ୱପ୍ନଟା ଦେଖିଛନ୍, ଆମେ ସମସ୍ତ ଭାବରେ ନିଶ୍ଚୟ ଆମେ ତାହାକେ ସାକାର କର୍ମା। ବର୍ତ୍ତମାନ ସମଗ୍ର ପୃଥିବୀର ଅନେକ କିଛି ଗୁଡ଼ିଏ ଦେଶରେ ବ୍ୟାପି ରହିଥିବା କରୋନା, ଏ କରୋନାକୁ ନେଇ ଦେଶ ହାହାକାରପୂର୍ଣ୍ଣ ହୋଇଯାଇଛି। ତେଣୁକରି ଆମେ ଏ କରୋନା ଦାଉରୁ କିପରି ଭାବରେ ମୁକ୍ତି ପାଇବା, କିପରି ଭାବରେ ଆମେ ସଚେତନ ହେବା, ନିଜକୁ ରକ୍ଷା କରିବା, କରୋନା ସଂକ୍ରମଣରୁ କିପରି ରକ୍ଷା ପାଇବା, ଆମ ଦେଶକୁ ବିପଦପୂର୍ଣ୍ଣ ନ ଆସୁ, ତେଣୁକରି ଆମେ କିଛି ନିୟମ, କିଛି ଆମେ ସଚେତନ ହେବାର୍କେ ପଡ଼୍ବା। ଦେଖୁନ୍ ଆଜ୍ଞାମାନେ, ପ୍ରଥମରେ ସାବୁନରେ ନିଜର ହାତକେ ବାରମ୍ବାର ସଫା କରୁନ୍, ନିଜର ମୁହଁରେ ମାସ୍କ ବ୍ୟବହାର କରୁନ୍ କିମ୍ବା ରୁମାଲ ବ୍ୟବହାର କରୁନ୍, ବାହାରେ ନ ଛିଙ୍କି ନିଜର ନାକରେ ରୁମାଲ ବ୍ୟବହାର କରୁନ୍। ଖାସ ଛିଙ୍କ ଥଣ୍ଡା ଜ୍ୱର ଯଦି ଜଣାପଡ଼େ, ତାହେଲେ ଡାକ୍ତରଖାନାକୁ ଯାଇ ଶୀଘ୍ର ଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସର୍ବସାଧାରଣ ସ୍ଥାନରେ ଛେପ କିମ୍ବା ଖଖାର ପକାନ୍ତୁ ନାହିଁ। ଜନଗହଳି ବା ସଭା ସମିତି ଠାରୁ ଦୂରେଇ ରହନ୍ତୁ। ନିଜର ସାଙ୍ଗସାଥି କିମ୍ବା ବନ୍ଧୁଙ୍କ ସହିତ ହାତ ମିଳାଇବାରେ ଦୂରେଇ ରହନ୍ତୁ। ନିଜର ନାକ, ଆଖି, ପାଟିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। କରନ୍ତୁ, ଆମେ ଖାଉଥିବା
ପନିପରିବା କୁ ହଳଦୀ ପାଣିରେ ସଫା କରି ତାହାକୁ ରାନ୍ଧନ୍ତୁ। ପ୍ରତିଦିନ ଗରମ ପାଣିରେ କିଛି ହଳଦୀ ପକାଇ ତାହାକୁ ସେବନ କରନ୍ତୁ ବା ପାନ କରନ୍ତୁ। ଆଜି ବର୍ତ୍ତମାନ ସମଗ୍ର ଭାରତ ଲକଡାଉନ, କେହି କେହି ସ୍ଥାନକୁ ଯିବା ନାହିଁ। ଯେତେବେଳେ ରାମଙ୍କର ବନବାସ ସମୟରେ ଲକ୍ଷ୍ମଣ ତିନୋଟି ଗାର କାଟିଥିଲେ ଏବଂ ସୀତାଙ୍କୁ ନ ଡେଇଁବା ପାଇଁ ସେ ଅନୁମତି ଦେଇଥିଲେ ବା କହିଥିଲେ, ସେହିପରି ଆମର ମନ ମଧ୍ୟରେ ଆମେ ନିଜେ ଗୋଟେ ଲକ୍ଷ୍ମଣ ଗାର କାଟିବା, ଆରେ କେହି ଜରୁରୀ କାମ ନଥିଲେ ଓଦାକୁ ବାହାରିବା ନାହିଁ। ଆମେ ଘରେ ବ୍ୟବହାର କରୁଥିବା ବିଭିନ୍ନ ଜିନିଷପତ୍ର ଉପଯୁକ୍ତ ସ୍ଥାନରେ ରଖିବା, ପୋଷାକପତ୍ର ପିନ୍ଧୁଥିବା ପୋଷାକପତ୍ରକୁ ସଫା ରଖିବା, ଖାଦ୍ୟପେୟକୁ ସଫା ରଖିବା, ନିଜର ବସ୍ତ୍ରକୁ ସଫା ରଖିବା, ପ୍ରତିଦିନ ଗରମ ପାଣି ପିଇବା, ପାଣିକୁ ଢାଙ୍କି ରଖିବା, ଗରମ ଖାଦ୍ୟ ଖାଇବା, ତେଣୁକରି ସ୍ୱାସ୍ଥ୍ୟ ହିଁ ସମ୍ପଦ, ରୋଗ ହିଁ ବିପଦ। ପରିବେଶ ସୁରକ୍ଷା ଜୀବନ ରକ୍ଷା, ତତ୍ସଙ୍ଗେ ଆମର ପରିବେଶକୁ ମଧ୍ୟ ଆମେ ସଫା ରଖିବା। ସେ ଜଗତର ନାଥ ଜଗନ୍ନାଥ କାଳିଆ ସନ୍ତଙ୍କ ଠାରେ ମୁଁ ବିନମ୍ର ପ୍ରଣତି କରୁଛି, ପ୍ରଣାମ କରୁଛି। ଆମର ଜନସାଧାରଣଙ୍କ ପାଖରେ କରୋନା ଆସୁଥିବା ମହାମାରୀ କୌଣସି ପ୍ରକାର ଭାବୁ ଆଘାତ କରି ନପାରୁ, ଏହା ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ଏବଂ ମୋର କାମନା। ନମସ୍କାର।